ନମସ୍କାର ମୁଁ ସସ୍ମିତା ମିଶ୍ର ବ୍ଲେସିଂ ଟିମ୍ ଓଡ଼ିଶାରୁ କହୁଛି ଆମେ ଆଲୋଚନା କରୁଥିଲେ ରିଚର୍ଡ଼ ପାର୍କ ଦ୍ୱାରା ଲିଖିତ ପୁସ୍ତକ ଜୋନ ଆର୍ଥନ୍ ଲିଭିଂଷ୍ଟନ୍ ସିଗଲ ବିଷୟରେ ଏବଂ ଏହା ହେଉଛି ଚତୁର୍ଥ ଅଧ୍ୟାୟର ଅଡ଼ିଓ ନମ୍ବର ତେର ତାହେଲେ ଚାଲନ୍ତୁ ପୁସ୍ତକ ଭିତରକୁ ଯିବା ଆଉ ଏହିପରି ଫ୍ଲେଚର୍ ସିଗଲର ପବିତ୍ର ସ୍ମୃତିରେ ଏକତାର ଚଟାଣ ଉପରେ ବହୁ ସଂଖ୍ୟାରେ ପଥର ଲଗାଗଲା ସେ ବହୁ ସଂଖ୍ୟାରେ ପଥର ପୃଥିବୀର କେଉଁଠି ବି କେବେବି ସମୁଦ୍ରକୂଳରେ ଲାଗିଥିବା ପଥରଠୁ ସବୁଠୁ ବଡ଼ ଥିଲା ଅନ୍ୟ ପଥର ପ୍ରକୃତରେ ସବୁ ଜାଗାରେ ବନଗଲା ପ୍ରତ୍ୟେକ ମଙ୍ଗଳବାର ଦ୍ୱିପହରେ ଦଳ ପଥରର ଚାରି ପାଖରେ ଜମା ହୋଇଯାଉଥିଲା ତଥା ଜୋନାର୍ଥନ୍ ଲିଭିଂଷ୍ଟନ୍ ସିଗଲ୍ ଆଉ ତାର ଦୈବୀୟ କୃପାପ୍ରାପ୍ତ ଛାତ୍ରଙ୍କୁ ଚମତ୍କାର ଚମତ୍କାର କଥା ଶୁଣାଯାଉଥିଲା ସେ ପର୍ଯ୍ୟନ୍ତ ବିଲକୁଲ ଆବଶ୍ୟକ ନ ହୁଏ କେହି ବି ବେଶୀ ଉଡ଼ାନ୍ ଭରନ୍ତିନି ଯେବେ ଉଡ଼ାଣ ଭରିବା ଆବଶ୍ୟକ ହୋଇ ହିଁ ଯାଏ ତାହେଲେ ଆଉ ବି ଅଜୀବ୍ ଗରିବ କାମ କରିବା ଦେଖାଯାଆନ୍ତି ଅଧିକ ସକ୍ଷମ ପକ୍ଷୀମାନେ ନିଜ କ୍ଷମତାର ଏକ ପ୍ରତିକାର ରୂପରେ ନିଜ ଥଣ୍ଟରେ ଗଛର ଡାଳ ଉଠେଇକି ନେଇଯାଉଥିଲେ ଯେଉଁ ପକ୍ଷୀ ସବୁଠୁ ବଡ଼ ଆଉ ଭାରି ଡାଳ ଉଠେଇକି ନେଇଯାଉଥିଲା ସେ ଦଳର ସବୁଠୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଉଥିଲା ଯାହାର ଶାଖା ଯେତେ ବଡ଼ ହୁଏ ତାକୁ ସେତେ ହିଁ ଅଧିକ ଉଡ଼ିବା ବାଲା ମନିଯାଉଥିଲେ ସିଗଲ ସମାଜରେ କିଛି ପକ୍ଷୀମାନେ ଅନୁଭବ କଲେ କି ନିଜ ଆଖପାଖରେ ସେ ଡାଳକୁ ଟାଣିବାରୁ ସବୁଠୁ ଭରସା କଲା ପକ୍ଷୀ ହୋଇଯାଇଥିଲେ ଗୋଟିଏ ଚିକଣ ପଥର ଜୋନାର୍ଦ୍ଧନର ଶିକ୍ଷାର ପ୍ରତୀକ ବନିଗଲା ପୁଣି ପରେ କେତେ ପୁରୁଣା ପଥର ଏହି କାମ ପାଇଁ ଅଣାଯାଉଥିଲା ଏହା ସେ ପକ୍ଷୀ ପାଇଁ ସବୁଠୁ ଖରାପ ସମ୍ଭାବିତ ପ୍ରତୀକ ଥିଲା ଯେ ଉଡ଼ାଣର ଖୁସି କଥା ପଢ଼େଇବା ପାଇଁ ଆସିଥିଲା ହେଲେ କେହି ବି ଏହି କଥାରେ ଧ୍ୟାନ ଦେଲେ ନାହିଁ ହେଲେ ଏମିତି କେହି ସିଗଲ୍ ବି ନୁହେଁ ଯିଏ ଦଳରେ ବଡ଼ ଥିଲା ମଙ୍ଗଳବାର ଦିନ ସବୁ ଉଡ଼ାଣ ବନ୍ଦ କରିଦିଆଗଲା ଆଉ ଏକ ଉଦାସୀନ ଭିଡ଼ ଦଳର ଅଧିକାରୀକ ଛାତ୍ରଙ୍କୁ ଶୁଣିବା ପାଇଁ ଏକତ୍ରିତ ହୋଇଗଲେ କିଛି ବର୍ଷରେ ସ୍ମୃତି ଗାନ ବ୍ୟବସ୍ଥିତ ହୋଇଗଲା ଆଉ ଗ୍ରାନାଇଟ୍ ପଥରରେ ଲେଖା ହୋଇଗଲା ହେ ଜୋନାର୍ଦ୍ଧନ ସିଗଲ୍ ମହାନ ସିଗଲ ଆମ ଉପରେ ଦୟାକର ଆମେ ଯେଉଁ କ୍ରୀଡ଼ାଠୁ ବି ତଳେ ଘଣ୍ଟା ଘଣ୍ଟା ସେଇଠି ହିଁ ବିତିଗଲା ତାଙ୍କର ମଙ୍ଗଳବାର ଆସିଗଲା ଅଧିକାରୀମାନଙ୍କର ପାଇଁ ଏହା ପ୍ରଶଂସାର ଏକ ପ୍ରତୀକ ବନିଗଲା କି ସେ ଜୋର ପାଟିରେ ଆଉ ସାଥୀ ହୋଇକି ଦୌଡ଼ିବେ ଏଥିରେ ସେ ବୁଝିପାରୁନଥିଲେ କି କ'ଣ କହୁଛନ୍ତି କିଛି ରୁକ୍ଷ ପକ୍ଷୀ ବି ନିଜ ଭିତରେ ଫୁସ୍ଫୁସ୍ ହେଉଥିଲେ ଏମିତିରେ ବି କେତେଜଣ ଏହା ବୁଝିଗଲେ କି ସେ ପାଟିରେ କିଛି ଶବ୍ଦ ବ୍ୟବହୃତ ହେଉଥିଲା ବଳୁଆ ପଥରରେ ଅଙ୍କା ଯାଇଥିବା ଜନାର୍ଦ୍ଧନର ପ୍ରତିମାକୁ ସମୁଦ୍ର କୂଳରେ ଲଗା ଦିଆଯାଇଥିଲା ତାଙ୍କୁ ସବୁ ସ୍ମାରକ ଆଉ ପ୍ରତିକୃତି ସ୍ମାରକରେ ପୂଜା କେନ୍ଦ୍ରରେ ସର୍ବାଧିକ ଭାରି ଚଟଣରେ ଅଙ୍କାଯାଇ ଲଗାଯାଉଥିଲା ଦୁଇଶହ ବର୍ଷ କି ତା'ଠୁ କମ୍ ସମୟରେ ଗୋଟିଏ ସରଳ ଘୋଷଣା ସାଥିରେ ଜୋନାର୍ଥନର ଶିକ୍ଷାର ତତ୍ତ୍ୱ ଦୈନିକ ଅଭ୍ୟାସରୁ ବାହାରକୁ ନିଆଯାଉଥିଲା ସେ ଶିକ୍ଷା ଏହା ଥିଲା କି ଏ ପବିତ୍ର ଆଉ ସାଧାରଣ ସାମୁଦ୍ରିକ ପକ୍ଷୀର ଭାବନାଠୁ ବି ବହୁତ ଉପରେ ଏ ପକ୍ଷୀ ଦେଖୁ ଦେଖୁ ଯେଉଁ ସଂସ୍କାର ଆଉ ଅନୁଷ୍ଠାନ ଜୋନାର୍ଥନ ସିଗଲର ନାମରେ ଚାରିଆଡ଼େ ଚାଲୁଥିଲା କିଛି ସମୟ ଭିତରେ ଆଡ଼ମ୍ବରପୂର୍ଣ୍ଣ ହୋଇଯାଇଥିଲା କେହି ବି ଭାବନା ବିଚାର କରୁଥିବା ପକ୍ଷୀ ପବନରେ ହିଁ ରାସ୍ତା ବଦଳାଇ ଦେଉଥିଲେ କାହିଁକିନା ସ୍ମାରକ ଉପରେ ପଟେ ଉଡ଼ିବା ନ ପଡ଼ୁ ସେମାନେ ସେଠି ସମାରୋହ ଆୟୋଜନ କରିବା ପାଇଁ ଅନ୍ଧବିଶ୍ୱାସୀ ହେଉଥିଲେ ଯାହାକି ପରିଶ୍ରମ କରିବା ବଦଳରେ ନିଜର ବିଫଳତା ପାଇଁ କ୍ଷମା ମାଗୁଥିଲେ ଆଉ ମହାନତକୁ ମନେ ପକାଉଥିଲେ ବିଚାର କରୁଥିବା ସାମୁଦ୍ରିକ ପକ୍ଷୀ ବିରୋଧାଭାସ ପରି ଉଡ଼ାଣ ସ୍ମାରକ ମହାନ ସିଗଲ୍ ଜୋନାର୍ଥନ୍ ପରି ଶବ୍ଦ ପୁଣି ନିଜର ଦିମାଗ ବନ୍ଦ କରିଦେଉଥିଲେ ଅନ୍ୟ ମାମଲାରେ ବହୁତ ସ୍ପର୍ଶ ଥିଲେ ଆଉ ସଚୋଟ ପକ୍ଷୀ ଥିଲେ ଯେମିତି ନିଜେ ଜୋନାର୍ଥନ୍ ଥିଲା ହେଲେ ସେମାନେ ଜୋନାର୍ଥନ୍ ନାମର ଚର୍ଚ୍ଚା ହେଲା ମାତ୍ରେ ଏହା ଅଧିକାଂଶ ସ୍ଥାନୀୟ ଛାତ୍ରଙ୍କ ଦ୍ୱାରା କିଛି ଭୁଲ ହେବା ଦ୍ୱାରା ନିଜ ଦିମାଗ ତତ୍କାଳ ବନ୍ଦ କରିଦିଅନ୍ତି ଠିକ୍ ସେହିପରି ଯେମିତି ଶିକାର ପାଇଁ ରଖାଯାଇଥିବା ପିଞ୍ଜରା ଆୱାଜ ସାଥିରେ ବନ୍ଦ ହୋଇଯାଏ ଏମିତିକି ସେ ବହୁତ ଉତ୍ସୁକ ଥିଲେ ସେମାନେ ଉଡ଼ାଣ ସମ୍ବନ୍ଧୀୟ ପ୍ରୟୋଗ ଆରମ୍ଭ କଲେ ଏମିତିକି ସେମାନେ କେବେବି ଏମିତି ଶବ୍ଦର ପ୍ରୟୋଗ କରିନଥିଲେ ଏଇଟା ଉଡ଼ାଣ ନୁହେଁ ସେମାନେ ନିଜକୁ ବାରମ୍ବାର ବିଶ୍ୱାସ ଦେଉଥିଲେ ଏହା ବିଷୟରେ ଜାଣିବା ପାଇଁ କେବଳ ଏହି ଗୋଟିଏ ରାସ୍ତା ଅଛି କି ସତ କ'ଣ ଆଉ ଏମିତିରେ ସେ ଛାତ୍ରଙ୍କୁ ଅଣଦେଖା କରି ନିଜେ ଛାତ୍ର ବନିଗଲେ ଜୋନାର୍ଥନ୍ ସିଗଲର ନାମକୁ ଅଣଦେଖା ନକରି ସେ ଏଥିରେ ରୁଚି ଦେଖାଇବା ବା ଦଳକୁ ଦିଆଯାଇଥିବା ସନ୍ଦେଶର ଅଭ୍ୟାସ କରିବାକୁ ଲାଗିଲେ ଏହା କିଛି ପାଟି କଲା ବାଲା କ୍ରାନ୍ତି ନଥିଲା କି କି କିଛି ଚିଲେଇବା ନଥିଲା ସେଠି କିଛି ବ୍ୟାନର ବି ଝୁଲୁ ନଥିଲା ହେଲେ ଦୈନନ୍ଦିନ ସିଗଲ ଏବଂ ଆନ୍ଥନୀ ସିଗଲ ଯେମିତିକି କିଛି ପକ୍ଷୀ ଉଦାହରଣ ପାଇଁ ଯାହାର ପଙ୍ଖ ପୂରାପୂରି ଭାବେ ମଜବୁତ ହୋଇନଥିଲା ପ୍ରଶ୍ନ ପଚାରିବାକୁ ଲାଗିଲେ ଏବେ ଦେଖ সে নিজ অধিকারী স্থানীয় ছাত্রকে কহিলে সবু মঙ্গলবার আপনার শুনেপাঁ আসুবা পক্ষী তিনোটি কারণর আসা আসতে না কাইকি না লাগে কি সেখুটি কিনা সে ভাবেন কি স্মারকরে আউ এক পথর চড়াই সে পবিত্র হয়ে যাবে কি এপি সমস্তে সেটি হবার আশা করতে ঠিক কহিলি না আখে শিখেপা কিছু না ନା ସେଠି ଜାଣିବା ପାଇଁ କିଛି ଅଛି ହେଲେ ମୁଁ ଜାଣିନି କି ଏହା କ'ଣ ଯଦି ମୁଁ ହକଦାର ନୁହେଁ ତାହେଲେ ଦଶ ଲକ୍ଷ ପଥର ବି ମୋତେ ପବିତ୍ର କରିପାରିବନି ଆଉ ମୋତେ ଏହାର କିଛି ବି ଫରକ ପଡ଼େନି କି ଅନ୍ୟ ସାମୁଦ୍ରିକ ପକ୍ଷୀ ମୋ ବିଷୟରେ କ'ଣ ଭାବନ୍ତି ଆଉ ଛୋଟ ପକ୍ଷୀ ତୁମର ଜବାବ କ'ଣ ଏହି ବିରୋଧୀ ବୟାନରେ ଟିକିଏ ବିଚଳିତ ହୋଇ ସେ ପଚାରିଲା ତୁମେ ଜୀବନରେ ଚମତ୍କାର କାହାକୁ କୁହ ମହାନ ସିଗଲ୍ ଜୋନାର୍ଦ୍ଧନ ପବିତ୍ର ତାର ନାଁରେ ହିଁ କହିଥିଲା କି ଉଡ଼ାଣ ଜୀବନ ଗୋଟେ ଚମତ୍କାର ନୁହେଁ ଅଧିକାରୀ ଆପଣ ମହାନ ସିଗଲ୍ ଜୋନାର୍ଥନ୍ ବହୁତ ସମୟ ପୂର୍ବରୁ କାହା ଦ୍ୱାରା ବନାଯାଇଥିବା ଗୋଟିଏ ମିଥକ ଗୋଟିଏ ପରିକଥା ଏହାକୁ କମଜୋର୍ ମାନନ୍ତି କାହିଁକିନା ଯେମିତି ଏହି ଦୁନିଆ ସେ ଏହାକୁ ସାମ୍ନା କରିବା ପାଇଁ ଠିଆ ହୋଇପାରିବେନି କଳ୍ପନା କର କି କେହି ସିଗଲ କେମିତି ଉଡ଼ିପାରିବ ପ୍ରତି ଘଣ୍ଟା ଦୁଇଶହ ମିଲ୍ର ବେଗରେ ମୁଁ ଏହାର ଚେଷ୍ଟା କରିଥିଲି ଆଉ ସବୁଠୁ ବେଗ ପଚାଶ ମିଲ୍ ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପହଞ୍ଚି ପାରିଲି তলক আসিলা বেড়ে মুিয়ন্ত্রণ বাহৰ হয়ে যায় উডানৰ নিয়ম ভাঙা কথা ঠিক নু যদি তুমি এমিতি লাগে কি তাহলে তুমি সেটু বাহারি যাও আউ চেষ্টা কর কিনা তুমি সচোতার সহ বিশ্বাস করছ দেখ আমি মহান জনার্দ সিগলর প্রতি ঘণ্টা দুইশ মিল বেগরে উড়ান উড়ি পুড়া আউ বেগরে অধিকার পুরোপুরি ভাবে অন্ধশ্রদ্ধা দেখাই কহিলা আউ অন্যকু শিখাইলা বি ତାହେଲେ ତୁମ ପରିକଥା ତୁମ ପାଖରେ ରଖ ହେଲେ ତୁମେ ମୋତେ ଦେଖେଇ ହେବ ତୁମେ ସେତିକି ବେଗରେ ଉଡ଼ି ପାରିବ ଅଧିକାରୀ ମହାଶୟ ତାହେଲେ ମୁଁ ସେଇଟା ଶୁଣିବା ଆରମ୍ଭ କରିଦେବି ଯାହା ତୁମେ କହୁଛ ଆଜି ପାଇଁ ଏତିକି ନମସ୍କାର